Hello students, welcome to my YouTube channel Study with Priyanka। ଆଜିର ଏଇ ନୂଆ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ବଢ଼ିଆ ସର୍ଟ ଟ୍ରିକ୍, ଯେଉଁ ଟ୍ରିକ୍ରେ ପିଲାମାନେ ଆମେ ବେଶୀ ଆମକୁ ପରିଶ୍ରମ କରିବାକୁ ପଡ଼ିବନି ଆଉ ଆମେ ସ୍ମାର୍ଟ ଷ୍ଟଡ଼ି କରିପାରିବା। ଗୋଟିଏ ଟ୍ରିକ୍ରେ ଆମେ କମ୍ ପଢ଼ିବା, କିନ୍ତୁ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିକି ଆସିପାରିବା। ଏବେ ଆମେ ଜାଣିବା ଟ୍ରିକ୍ଟାକୁ କେମିତି ଆମେ ଆପ୍ଲାଏ କରିବା। ଆମେ ସବୁ ପ୍ରିଭିୟସ୍ ଇୟର୍ର, ମୁଁ ଏଇଠି 5-6 ବର୍ଷର ତୁମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କୋଶ୍ଚିନ୍ ଗୁଡ଼ା ଆଣିଛି। ସେଇ କୋଶ୍ଚିନ୍ ଗୁଡ଼ାକ ଦେଖିକି ଆମେ କେମିତି ଟ୍ରିକ୍କୁ ଆପ୍ଲାଏ କରିବା, ଏବେ ଆମେ ଜାଣିବା। ତ ଚାଲ ପିଲାମାନେ, ଆଉ ଡେରି କରିବାନି। ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଆଉ ମୋ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇକି ପୁରା 10 ବର୍ଷର ସବୁ କୋଶ୍ଚିନ୍ ଆନ୍ସର୍, ଯେଉଁଟା ପ୍ରିଭିୟସ୍ ଏକ୍ଜାମ୍ରେ ଆସିସାରିଛି, ସବୁ କଭର୍ ହେଇସାରିଛି ପିଲାମାନେ, ତୁମେ ଯାଇକି ଥରେ ରିଭିଜନ୍ କରିଦିଅ। ବହୁତ ହି ହେଲ୍ପଫୁଲ୍ ହେବ ତୁମର ଏଇ ବୋର୍ଡ଼ ଏକ୍ଜାମ୍ରେ। ତ ଆଉ ସମସ୍ତେ ଲାଇକ୍ ଆଉ ସେୟାର ମଧ୍ୟ କରିଦିଅ। ତ ଏବେ ଦେଖିବା ଆମେ ଟ୍ରିକ୍ଟି କ'ଣ ରହିଛି। ଦେଖ ପିଲାମାନେ, ଏଇଟା ହେଉଛି ତୁମର 2023 ବୋର୍ଡ଼ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଲେଖା ହେଇଛି? କୋଶ୍ଚିନ୍ରେ କହିଛି, ଗ ବିଭାଗରେ ନିମ୍ନଲିଖିତ ପ୍ରଶ୍ନ ମଧ୍ୟରୁ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ତୁମକୁ ଛଅଟି କୋଶ୍ଚିନ୍ ଦିଆଯାଇଛି, ସେଥିରୁ ତିନିଟି ତୁମକୁ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଦେଖ ଅଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ତାତ୍ପର୍ଯ୍ୟ ଗୁଡ଼ିକୁ ବର୍ଣ୍ଣନା କର। ଏଇଟା ତୁମର କେଉଁ ୟୁନିଟ୍ରୁ ଆସିଛି? କେଉଁ ଅଧ୍ୟାୟ ଏଇଟା, ଚାପ୍ଟର? ଏଇଟା ହେଉଛି ସେକେଣ୍ଡ ଚାପ୍ଟର, ଶିକ୍ଷଣର ଶିକ୍ଷଣ ପ୍ରକ୍ରିୟା ଓ ଅଭିପ୍ରେରଣାରୁ ଏଇ କୋଶ୍ଚିନ୍ଟା ଆସିଛି। ନେକ୍ସଟ ଦେଖ, ଶିକ୍ଷାର୍ଥୀମାନଙ୍କୁ ଆନ୍ତର୍ଜାତିକ ବୁଝାମଣା ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କର ଭୂମିକା ଆଲୋଚନା କର। ଏହା ତୁମର ଚାପ୍ଟର 3ରୁ ଆସିଛି। ତାପରେ ଅଛି, ନିମ୍ନରେ ଦିଆଯାଇଥିବା ପୌନପୁଣ୍ୟ ବିତରଣର ମାଧ୍ୟ ସଂକ୍ଷିପ୍ତ ପ୍ରଣାଳୀ ଦ୍ୱାରା ନିର୍ଣ୍ଣୟ କର। ଏଇଟା ବିତରଣ ଦେଇଛି, ତାର ମାଧ୍ୟ ନିର୍ଣ୍ଣୟ କରିବାକୁ କହିଛି। ଏହା ତୁମର ଫୋର୍ ଚାପ୍ଟର, ପରିସଂଖ୍ୟାନ ଚାପ୍ଟରରୁ ଆସିଛି। ତ ଦେଖ, ଚାପ୍ଟର 2, ଚାପ୍ଟର 3, ଚାପ୍ଟର 4 କଭର୍ ହେଇଛି। ତାପରେ ଦେଖ, ଅଭିପ୍ରେରଣା ସୃଷ୍ଟି ନିମନ୍ତେ ଉଦ୍ଦିଷ୍ଟ କୌଶଳମାନ ଆଲୋଚନା କର। ପୁଣି ତୁମର ଚାପ୍ଟର 2ରୁ ଆସିଲା ଏଇଟା। ତାପରେ ଅଛି, ଜଣେ ଶିକ୍ଷକ କିପରି ସୂଚନା ଓ ପ୍ରଯୁକ୍ତି ବିଦ୍ୟାରୁ ଶ୍ରେଣୀ କକ୍ଷରେ ବ୍ୟବହାର କରିପାରିବ, ଆଲୋଚନା କର। ଏହା ଚାପ୍ଟର 3ରୁ ଆସିଛି। ତାପରେ ହେଉଛି ତୁମର ଫାର୍ଷ୍ଟ ଚାପ୍ଟରରୁ ଆସିଛି, ଯେଉଁଟା ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରବର୍ତ୍ତିତ ପୂର୍ଣ୍ଣାଙ୍ଗ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ତ ଏଥିରୁ ଟ୍ରିକ୍ଟା କ'ଣ ହେବ ପିଲାମାନେ? ଦେଖ, ସବୁ ଚାପ୍ଟରରୁ କିଛି ନା କିଛି କୋଶ୍ଚିନ୍ ଆସିଛି, ତ ଆମକୁ ତିନିଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ଅଛି। ତ ତୁମକୁ ଯେଉଁ ବି ଚାପ୍ଟର ହାର୍ଡ଼ ଲାଗୁଛି, ଯେଉଁ ଚାପ୍ଟର ତୁମେ ପଢ଼ି ପାରୁନ, ହେଭି ଲାଗୁଛି ତୁମମାନଙ୍କୁ, ସେଇ ଗୋଟେ ଚାପ୍ଟରକୁ ତୁମେ ପୁରା ଭାବରେ ସ୍କିପ୍ କରିଦେଇ ପାରିବ। ଗୋଟେ ଚାପ୍ଟର ବିଲକୁଲ ନ ପଢ଼ିଲେ ବି ଲଙ୍ଗ କୋଶ୍ଚିନ୍ ମାନ ତୁମେ ସବୁ ଆଟେଣ୍ଡ କରିକି ଆସିପାରିବ। ହଁ ନା ନାଇଁ ପିଲାମାନେ? ତୁମେ ନିଜେ ଦେଖ। ତୁମେ ଗୋଟେ ଚାପ୍ଟରକୁ ପୁରା ଛାଡ଼ି ଦିଅ ଆଉ ଅନ୍ୟ କୋଶ୍ଚିନ୍ ଗୁଡ଼ା ଦେଖ। ଅନ୍ୟ ଚାପ୍ଟରରୁ ଆସିଥିବା ଯେକୌଣସି ତୁମେ ତିନିଟି କୋଶ୍ଚିନ୍ ଇଜିଲି କରିକି ଏକ୍ଜାମ୍ରେ ଆସିପାରିବ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଛି, ମୁଁ ତୁମର ସେକେଣ୍ଡ ଚାପ୍ଟରରେ ଯେଉଁ ଅଛି ଶିକ୍ଷଣ ପ୍ରକ୍ରିୟା ଓ ଅଭିପ୍ରେରଣା, ଏହି ଚାପ୍ଟରକୁ ବିଲକୁଲ ମୁଁ ପଢ଼ି ନାହିଁ। ସେଇଟା କୋଶ୍ଚିନ୍ ମୁଁ ଛାଡ଼ିଦେଲି। କେଉଁ କେଉଁ କୋଶ୍ଚିନ୍ ଅଛି ସେଇଟା? ନମ୍ବର 5ରେ ଅଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ତାତ୍ପର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। ଏଇ କୋଶ୍ଚିନ୍ ମୁଁ ଛାଡ଼ିଦେଲି। ତାପରେ ଅଛି, ଅଭିପ୍ରେରଣା ସୃଷ୍ଟି ନିମନ୍ତେ ଉଦ୍ଦିଷ୍ଟ କୌଶଳମାନ ଆଲୋଚନା କର। ଦୁଇଟି କୋଶ୍ଚିନ୍ ଛାଡ଼ିଦେଲି। ଆଉ କେତେଟା କୋଶ୍ଚିନ୍ ରହିଲା ମୋ ପାଖରେ? ଚାରିଟି କୋଶ୍ଚିନ୍ ରହିଲା। ଚାରିଟି କୋଶ୍ଚିନ୍ରୁ ମୁଁ ତ ଅନ୍ୟ ଚାପ୍ଟର ଗୁଡ଼ା ପଢ଼ିକି ଯାଇଛି ନା, ତ ଆଉ ଚାରିଟି କୋଶ୍ଚିନ୍ରୁ ମୁଁ ତିନିଟି କୋଶ୍ଚିନ୍ ଇଜିଲି କରିକି ଆସିପାରିବି କି ନାହିଁ? ତ ଏଇ ହିସାବରେ ଯଦି ତୁମେ ସ୍ମାର୍ଟ ଷ୍ଟଡ଼ି କରିବ ନା, ସବୁ କୋଶ୍ଚିନ୍ ଗୁଡ଼ାକ କରିପାରିବ। ନହେଲେ ତୁମେ ମୁଁ ସବୁ ଚାପ୍ଟରକୁ କଭର୍ କରିବି କହି ସବୁ କୋଶ୍ଚିନ୍ ଗୁଡ଼ା ତୁମେ ପଢ଼ିବ, କନଫ୍ୟୁଜ୍ ହେଇକି ଟିକେ ଟିକେ ସବୁ ପଢ଼ିବ, ମନେ ରହିବନି, ତ କିଛି ଲାଭ ଦେବନି ପିଲାମାନେ। ଭଲସେ କୋଶ୍ଚିନ୍କୁ ଆଟେଣ୍ଡ କରିକି ଆସିପାରିବନି। ତେଣୁ ଯେଉଁଟା ପଢ଼ୁଛ, ଭଲ କି ପଢ଼, ଭଲସେ ଲେଖିକି ଆସିବ। ଗୋଟେ ଚାପ୍ଟରକୁ ଛାଡ଼ିଦିଅ, କିଛି ନାହିଁ, ଇଜିଲି ତୁମେ କରିପାରିବ। ମୁଁ 100% ସିଓର ଗ୍ୟାରେଣ୍ଟି ଦେଉଛି ଏଇଟା। ତୁମମାନଙ୍କୁ ଯଦି ଡାଉଟ୍ ଲାଗୁଛି, ଦେଖ, ଆଉ ଗୋଟେ ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍ ମୁଁ ତୁମକୁ ଦେଖେଇକି ଟ୍ରିକ୍ଟା କହୁଛି। ଦେଖ, ଏଇଟା ହେଉଛି 2021ର ତୁମର କୋଶ୍ଚେନ୍। ଏଇଥିରେ କ'ଣ କହିଛି? ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦିଅ, 5 × 3, 15 ମାର୍କର ରହିଛି। ତ ଏଇଥିରେ ଅଛି, ପରିବେଶ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକୁ ବର୍ଣ୍ଣନା କର। ଏଇଟା ତୁମର ଚାପ୍ଟର 3ରୁ ଆସିଛି। ତାପରେ ଅଛି, ରୁଷଙ୍କ ପ୍ରସ୍ତାବିତ ପାଠ୍ୟକ୍ରମ କିପରି ମନସ୍ତତ୍ଵ ଉପରେ ଆଧାରିତ ଦର୍ଶାଅ। ଏଇଟା ହେଉଛି ଚାପ୍ଟର 2ରୁ ଆସିଛି। ନେକ୍ସଟ ରହିଛି, ଉଦ୍ଦେଶ୍ୟ ଭିତ୍ତିରେ ସତ୍ୟବାଦୀ ବିଦ୍ୟାଳୟରେ ସଂଗଠିତ ହେଉଥିବା ସହପାଠ କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କର। ଏଇଟା ବି ଚାପ୍ଟର 2, ରୁଷଙ୍କ ଆଉ ଗୋପବନ୍ଧୁଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁ ଥିଲା। ତ ଏଇଥିରେ ହେଲା ତୁମର ଚାପ୍ଟର 2 ଆଉ ଚାପ୍ଟର 3ରୁ ଆସିଛି। ନେକ୍ସଟ ଆଉ କ'ଣ କ୍ୱେଶ୍ଚନ୍ ଅଛି ଏବେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ଟି ଅଛି, ଜଣେ ଶିକ୍ଷକ କିପରି ପ୍ରଭାବଶାଳୀ ଯୋଗାଯୋଗ ଦକ୍ଷତାର ବିକାଶ କରାଇ ପାରିବେ, ବର୍ଣ୍ଣନା କର। ହେଲା। ଆଉ ନେକ୍ସଟ ରହିଛି, ଶିକ୍ଷଣର କାରକ ଗୁଡ଼ିକୁ ଆଲୋଚନା କର। ଆଉ ରହିଛି, ପରିସଂଖ୍ୟାନର ମାଧ୍ୟ ନିର୍ଣ୍ଣୟ କର। ତ ଏଥିରୁ ବି ତୁମେ ଗୋଟେ ଚାପ୍ଟରକୁ ପୁରା ସ୍କିପ୍ କରିଦିଅ ଆଉ ଦେଖ କ୍ୱେଶ୍ଚନ୍ କରିପାରୁଛ ନା ନାହିଁ। ତୁମକୁ ତିନିଟି ପ୍ରଶ୍ନର ଉତ୍ତର ଦେବାକୁ ଅଛି। ମନେକର ଗୋଟେ ଛୁଆକୁ ମେଥ୍ ଆସୁନାହିଁ। ପରିସଂଖ୍ୟାନ କରିବାକୁ ହେଲେ, ମାଧ୍ୟ ମଧ୍ୟମା ନିର୍ଣ୍ଣୟ କରିବାକୁ ହେଲେ ଟିକେ ମ୍ୟାଥମେଟିକାଲ ଆଇଡ଼ିଆ ନିହାତି ଦରକାର। ଆଉ ଏଇଟା ଯଦି ଗୋଟିଏ ଷ୍ଟେପ୍ରେ ଭୁଲ ହେଇଗଲା ପିଲାମାନେ, ତ ସବୁ ଭୁଲ ବୋଲିକି ଜାଣ। ତ ଯାହାର କନଫିଡେନ୍ସ ନାହିଁ ପରିସଂଖ୍ୟାନ ଚାପ୍ଟରକୁ ନେଇ, ସେ ଏଇ ଚାପ୍ଟରକୁ ପୁରା ସ୍କିପ୍ କରିଦିଅ। ଦରକାର ନାହିଁ ଏଇଟା କରିବାକୁ। ଆଉ ବି ରହିଲା, ଆମ ପାଖରେ ଆହୁରି ପାଞ୍ଚଟି କ୍ୱେଶ୍ଚନ୍ ରହିଛି। ସେଥିରୁ ଯେକୌଣସି ଆମେ ତିନିଟି କ୍ୱେଶ୍ଚନ୍ର ଆନ୍ସର୍ ଦେଇକି ଆସିପାରିବା, ହଁ ନା ନାହିଁ? ତ ଏଇଭଳି ଭାବରେ ତୁମେ ସ୍ମାର୍ଟଲି କ୍ୱେଶ୍ଚନ୍ ଗୁଡ଼ା ଆଟେଣ୍ଡ କରିକି ଆସିପାରିବ। ଠିକ୍ ସେମିତି 2020 ବୋର୍ଡ଼ ଏକ୍ଜାମ୍ରେ ତୁମର କେଉଁ କେଉଁ କ୍ୱେଶ୍ଚନ୍ ଆସିଛି ଦେଖିବା। ଦେଖ, ଏଥିରୁ ବି ତିନୋଟି କ୍ୱେଶ୍ଚନ୍ ହିଁ ତୁମର କରିବାର ଅଛି। ଏଇଟା 7 ମାର୍କର, ଗୋଟିଏ କ୍ୱେଶ୍ଚନ୍କୁ 7 ମାର୍କ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଆନ୍ତର୍ଜାତୀୟ ବୁଝାମଣା ବିକାଶ ପାଇଁ ପାଠ୍ୟକ୍ରମ ଓ ଶିକ୍ଷକଙ୍କର ଭୂମିକା ନିର୍ଣ୍ଣୟ କର। ଏଇଟା ଚାପ୍ଟର 3ର। ତାପରେ ଅଛି ଚାପ୍ଟର 4, ମଧ୍ୟମା ନିର୍ଣ୍ଣୟ କର କହିଛି। ତା ପର କ୍ୱେଶ୍ଚନ୍ଟି ଅଛି, ସତ୍ୟବାଦୀରେ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର। ଫାର୍ଷ୍ଟ ଚାପ୍ଟରରୁ ଆସିଛି। ରୁଷଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। ଏଇଟା ବି ଫାର୍ଷ୍ଟ ଚାପ୍ଟର। ତାପରେ ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣର ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର। ଏଇଟା ହେଉଛି ତୁମର ଶିକ୍ଷଣ ଚାପ୍ଟରର ସେକେଣ୍ଡ ଚାପ୍ଟର। ତାପରେ ଅଛି, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗରେ ଶିକ୍ଷାର ଗୁଣାତ୍ମକ ବିକାଶ କିପରି ହୋଇପାରିବ, ଉଦାହରଣ ସହ ବର୍ଣ୍ଣନା କର। ଏଇଟା ହେଉଛି ଚାପ୍ଟର 3। ତ ତୁମେ ଯଦି ଏଥିରୁ ଚାପ୍ଟର 2କୁ ଛାଡ଼ି ଦେଉଛ କିମ୍ବା ଚାପ୍ଟର 1କୁ ବି ଛାଡ଼ିଦିଅ, ଚାପ୍ଟର 1କୁ ଛାଡ଼ିଦିଅ। ଦେଖ, ସତ୍ୟବାଦୀ ବନବିଦ୍ୟାଳୟ ପଡ଼ିଛି ଆଉ ରୁଷଙ୍କର ଶିକ୍ଷା ସମ୍ପର୍କିତ ଧାରଣା ପଡ଼ିଛି। ଏଇ ଦୁଇଟାକୁ ଛାଡ଼ି ଦେଇକିରି ଆଉ ବାକି ଯେଉଁ କ୍ୱେଶ୍ଚନ୍ ରହିଲା, ସେଇଟା ତୁମେ ଆଟେଣ୍ଡ କରିକି ଆସିପାରିବ। ବୁଝି ହେଉଛି ପିଲାମାନେ? ଠିକ୍ ସେମିତି 2019ର କ୍ୱେଶ୍ଚନ୍ ଏବେ ଦେଖିବା। ଦେଖ, ଯେଉଁଟା ଷ୍ଟାର ମାର୍କ ଅଛି, ଏଇଟା ବାର ବାର ରିପିଟ୍ ହେଇଛି ପିଲାମାନେ। ଏଇ କ୍ୱେଶ୍ଚନ୍ ମାନେ ବାରମ୍ବାର ଦେଖିବାକୁ ମିଳୁଛି ଏକ୍ଜାମ୍ରେ। ତ ଭଲସେ ଏହାକୁ, ଯଦି ଏଇ ଚାପ୍ଟର ତୁମେ ପଢ଼ୁଛ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଭଲସେ ଦେଖି ନେଇଥିବ। ତ ଦେଖ, ଏଇଥିରେ ବି ତିନୋଟି ପ୍ରଶ୍ନର ଉତ୍ତର କରିବାକୁ ଅଛି ଆଉ 7 ମାର୍କ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ମାନବ ଅଧିକାର ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବିଷୟରେ ବର୍ଣ୍ଣନା କର। ଚାପ୍ଟର 3ରୁ ଆସିଛି। ଡୁଇଙ୍କ ଅନୁସାରେ ଶିକ୍ଷାର ଲକ୍ଷ୍ୟ ଏବଂ ପ୍ରଣାଳୀ ବର୍ଣ୍ଣନା କର। ଏଇଟା ଫାର୍ଷ୍ଟ ଚାପ୍ଟର। ନେକ୍ସଟ ରହିଛି, ଜାତୀୟ ସଂହତି ବିକାଶ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବର୍ଣ୍ଣନା କର। ଏଇଟା ବି ଚାପ୍ଟର 3ରୁ ଆସିଛି। ନେକ୍ସଟ ଅଛି, ଶିକ୍ଷା ଅଧିକାର ନିୟମ 2009ର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଏଇଟା ବି ଚାପ୍ଟର 3। ତାପରେ ଅଛି ଚାପ୍ଟର 4, ମାଧ୍ୟ ନିର୍ଣ୍ଣୟ କର। ଲାଷ୍ଟ ରହିଛି, କୋହଲରଙ୍କ ଶିକ୍ଷଣ ପରୀକ୍ଷଣ ବର୍ଣ୍ଣନା କର। ମନେକର ମୁଁ ଚାପ୍ଟର 3କୁ ସ୍କିପ୍ କରିଦେଇଛି, ବିଲକୁଲ ପଢ଼ିନି ଲଙ୍ଗ କ୍ୱେଶ୍ଚନ୍। ତ ମାନବ ଅଧିକାର ଶିକ୍ଷାର ଲକ୍ଷ୍ୟ, ୟାକୁ ଛାଡ଼ିଦେଲି ମୁଁ। ତାପରେ ଜାତୀୟ ସଂହତିର ବିକାଶ, ୟାକୁ ମଧ୍ୟ ଛାଡ଼ିଦେଲି। ଆଉ ଶିକ୍ଷା ଅଧିକାର ନିୟମ, ତିନିଟି ଛାଡ଼ିଦେଲି। ତ ବାକି ତିନିଟି କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଇଜିଲି ଦେଇକି ଆସିବି, କାହିଁକି ନା ଗୋଟେ ଚାପ୍ଟରକୁ ଛାଡ଼ି ଦେଇଛି ଆଉ ତିନିଟି ମୁଁ କଭର୍ କରିକି ଏକ୍ଜାମ୍କୁ ଯାଇଥିବି। ବୁଝି ହେଉଛି? ଯେଉଁ ପିଲାମାନଙ୍କୁ ପରିସଂଖ୍ୟାନ, ମ୍ୟାଥ୍ ହାର୍ଡ଼ ଲାଗୁଛି, ସେମାନେ ଫୋର୍ଥ ନମ୍ବର ଚାପ୍ଟରକୁ ଛାଡ଼ିଦିଅ ଏବଂ ଯେଉଁମାନଙ୍କୁ ପରିସଂଖ୍ୟାନ ଚାପ୍ଟର ଭଲସେ ଆସୁଛି, କରିପାରୁଛ, ସେମାନେ ଚାପ୍ଟର 4କୁ ମାଧ୍ୟ ମଧ୍ୟମା ଭଲସେ ଦେଖିକି ଯାଇଥାଅ। ଏଥିରୁ ନିଶ୍ଚୟ ଗୋଟେ କ୍ୱେଶ୍ଚନ୍। ତୁମେ ଗତ 10 ବର୍ଷର କ୍ୱେଶ୍ଚନ୍ ତୁମେ ମାନେ ଦେଖିନିଅ ପିଲାମାନେ, ସବୁଥିରେ ପରିସଂଖ୍ୟାନର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ରେ ଆସୁଛି, ଦେଖିବାକୁ ପାଇବ। ତ ଯଦି ପରିସଂଖ୍ୟାନ ଚାପ୍ଟର ତୁମେ ଜାଣୁଛ, କର। ଆଉ 3 ନମ୍ବର ଚାପ୍ଟରକୁ ତୁମେ ସ୍କିପ୍ କରିଦିଅ। ବିଦ୍ୟାଳୟ ଶିକ୍ଷାର ଯେଉଁ ସମସ୍ୟାବଳୀ ଅଛି, ସେଥିରେ ବହୁତ ଗୁଡ଼ାଏ ଇନଫର୍ମେସନ୍ ରହିଛି। ଶିଶୁ ଶିକ୍ଷା ଅଧିକାର, ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ, ଧାରା ଗୁଡ଼ା ବହୁତ ଅଛି। ଯଦି ସେଇଟା ଯଦି ହେଭି ଲାଗୁଛି, ତାକୁ ଛାଡ଼ିଦିଅ, ଆଉ ତିନିଟି ପଢ଼। ଏଇ ହିସାବରେ ତୁମେ ପଢ଼ିକି ଯାଇପାରିବ। ଆଉ ମୁଁ 100% ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ତୁମେ ଗୋଟେ ଚାପ୍ଟରକୁ ପୁରା ଛାଡ଼ିଦିଅ, ତିନିଟି ଲଙ୍ଗ କ୍ୱେଶ୍ଚନ୍ ଭଲ ଭାବରେ ତୁମେ ଆଟେଣ୍ଡ କରିକି ଆସିପାରିବ। ଆଉ ଏକ୍ଜାମ୍ ଦେଇକି ଆସିଲା ପରେ ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବ କି ମୋର ଟ୍ରିକ୍ଟା କାମ ଦେଲା କି ନ ଦେଲା। ବୁଝିହେଲା ପିଲାମାନେ? ସେମିତି ଯଦି ଆମେ 2018ର କ୍ୱେଶ୍ଚନ୍ ଦେଖିବା, ଏଇଟା ବି ଦେଖ, ତିନିଟି ପ୍ରଶ୍ନର ଉତ୍ତର ଦିଅ କହିଛି, 7 ମାର୍କର ପଡ଼ିଛି। ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ ବର୍ଣ୍ଣନା କର କହିଛି, ଏଇଟା ହେଉଛି ଥାର୍ଡ଼ ନମ୍ବର ଚାପ୍ଟର। ତାପରେ ଅରବିନ୍ଦଙ୍କ ଅବଦାନ ବିଷୟରେ ଆଲୋଚନା କର, ଫାର୍ଷ୍ଟ ଚାପ୍ଟରରୁ ଆସିଛି। ତାପରେ ହେଉଛି ଦେଖ, ମାଧ୍ୟ ନିର୍ଣ୍ଣୟ କର, ପରିସଂଖ୍ୟାନ ଚାପ୍ଟରରୁ, ଫୋର୍ଥ ଚାପ୍ଟରରୁ ଆସିଛି। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଶିକ୍ଷାରେ ପ୍ରୟୋଗ ଲେଖ କହିଛି, ଏଇଟା ହେଉଛି ଚାପ୍ଟର 3ରୁ ଆସିଛି। ନେକ୍ସଟ ଅଛି, ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ଫାର୍ଷ୍ଟ ଚାପ୍ଟରରୁ ଆସିଛି। ତାପରେ ଅଛି, ପାଭଲଭଙ୍କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷାଟି ବର୍ଣ୍ଣନା କର କହିଛି, ଏଇଟା ଚାପ୍ଟର 2ରୁ ଆସିଛି। ତ ଯେକୌଣସି ଗୋଟିଏ ଚାପ୍ଟରକୁ ତୁମେ ସ୍କିପ୍ କରିଦିଅ ଆଉ ଦେଖ କ୍ୱେଶ୍ଚନ୍ ଗୁଡ଼ା କରିପାରୁଛ ନା ନାହିଁ। ଏମିତି ସବୁ ଟ୍ରିକ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସମସ୍ତେ ସବସ୍କ୍ରାଇବ୍ କର। ପୁଣି ତୁମମାନଙ୍କ ପାଇଁ ମୁଁ ଆଉ କିଛି ସର୍ଟ ଟ୍ରିକ୍ ନେଇକି ଆସିବି। ଆଜିର ଭିଡ଼ିଓକୁ ଏଇଠି ଆମେ ରଖିବା। ଯଦି କିଛି ଡାଉଟ୍ ରହୁଛି ଲଙ୍ଗ କ୍ୱେଶ୍ଚନ୍ରେ ବି ମଧ୍ୟ, ତ ମୋତେ କମେଣ୍ଟ କର। କେଉଁ ଟପିକ୍ ଯଦି ବୁଝି ହେଉନି, ମୁଁ ଗୋଟିଏ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବି। ସେଇ ଭିଡ଼ିଓରେ ଯେଉଁ କ୍ୱେଶ୍ଚନ୍ ତୁମେ କହିବ, ସେଇ କ୍ୱେଶ୍ଚନ୍କୁ ଆମେ ଭଲସେ ଡିସ୍କସନ୍ କରିବା। ପୁରା ଡେସ୍କ୍ରାଇବ୍ କରିକି ମୁଁ ତୁମମାନଙ୍କୁ ବୁଝେଇଦେବି। ତେଣୁ କିଛି ୱରିଡ୍ ହେବାର ନାହିଁ ପିଲାମାନେ, ଭଲସେ ପଢ଼ାପଢ଼ି କର, ଏକ୍ଜାମ୍ ବହୁତ ଭଲ ହେବ। Thank you for watching, students. Please like, share and subscribe.